ରାଜଧାନୀ ଭୁବନେଶ୍ୱର ଚତୁଃପାର୍ଶ୍ୱରେ ଥିବା ନଦୀ ଓ ନାଳ ପ୍ରଦୂଷିତ ହେବାରେ ଲାଗିଛି। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତଥ୍ୟ ଅନୁସାରେ ଗଙ୍ଗୁଆ, କୁଆଖାଇ, ଦୟା, ବୁଢ଼ା ନଦୀ ଏବଂ ଦୟା ପଶ୍ଚିମ କେନାଲ ଜଳ ମାତ୍ରାଧିକ ପ୍ରଦୂଷିତ ହେଉଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସହାୟତାରେ କେନ୍ଦ୍ରୀୟ ବୋର୍ଡ଼ ପକ୍ଷରୁ ସମଗ୍ର ଦେଶରେ 279ଟି ନଦୀରୁ ପ୍ରାୟ 315ଟି ସ୍ଥାନରେ ଜଳ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ହୋଇଥିଲା। ଏଥିରେ ସର୍ବାଧିକ ଓଡ଼ିଶାର 7ରୁ ଅଧିକ ନଦୀର ଜଳ ଅତ୍ୟନ୍ତ ପ୍ରଦୂଷିତ ଥିବା ବୋଲି ଜଣାପଡ଼ିଥିଲା। କୁଆଖାଇ ନଦୀର ନହରକଣ୍ଟା ଠାରୁ ଭାର୍ଗବୀ କଣାସ ପର୍ଯ୍ୟନ୍ତ ଜଳରେ ଜୈବ ରାସାୟନିକ ଅମ୍ଳଜାନର ସ୍ତର, ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ଲେବୁଲ୍, 7.1 ରହିଛି। ଗଙ୍ଗୁଆରେ ଏହି ସ୍ତର 39.2 ରହିଥିବା ବେଳେ କୁଆଖାଇରେ 7.3 ରହିଛି। ଏହି ପ୍ରଦୂଷିତ ଜଳ ଚିଲିକାରେ ମିଶୁଥିବା ପରିବେଶବିତ୍ ମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।